ଜୟ ଜଗନ୍ନାଥ। ସିଏମ୍ ଦ କମନ୍ ମ୍ୟାନ୍ ଚ୍ୟାନେଲର ମହାନ ଆମ ସଂସ୍କୃତି, ମହାନ ଆମ ପୂର୍ବପୁରୁଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟଫ୍ ତଫାନ। ଆଜି ଆମେ ଜାଣିବା ଓଡ଼ିଆମାନଙ୍କର ମହାନ ପର୍ବ ମହାବିଷୁବ ସଂକ୍ରାନ୍ତିର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ କାରଣ ସମ୍ବନ୍ଧରେ। ଏହି ଓଡ଼ିଆ ନବବର୍ଷ ପାଳନରେ ଯେତିକି ଆଧ୍ୟାତ୍ମିକତା ରହିଛି, ସେତିକି ମଧ୍ୟ ବୈଜ୍ଞାନିକ କାରଣ ରହିଛି। ବିଶ୍ୱର ଆଉ କୌଣସି ସଂସ୍କୃତିରେ ଏଭଳି ଆଧ୍ୟାତ୍ମିକତା ସହିତ ବୈଜ୍ଞାନିକ କାରଣ ମିଶ୍ରିତ ନୂତନ ବର୍ଷ ପାଳନ ହେବାର ଦେଖାଯାଏ ନାହିଁ। ଆମ ମହାନ ପୂର୍ବପୁରୁଷମାନେ ଏତେ ବିଜ୍ଞ ଥିଲେ ଯେ ସେ ଏହି ଦିନଟିର ବିଶେଷତ୍ୱ ଜାଣି ଏହି ଦିନଟିକୁ ନୂତନ ବର୍ଷ ଭାବେ ପାଳନ କରିବା ପାଇଁ ସ୍ଥିର କରିଥିଲେ। ଏବେ ଚାଲନ୍ତୁ, ପ୍ରଥମେ ଏହାର ଆଧ୍ୟାତ୍ମିକ ଦିଗ ଉପରେ ଅନୁଧ୍ୟାନ କରିବା। ଓଡ଼ିଆ ଜାତିର ପରମ୍ପରା ଅନୁଯାୟୀ ସୌରଜଗତରେ ସୂର୍ଯ୍ୟଙ୍କୁ ଭିତ୍ତି କରି ଓଡ଼ିଆ ମାସମାନଙ୍କର ଗଣନା ଆରମ୍ଭ କରାଯାଏ। ସୌର ମାସର ଗଣନା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ଓଡ଼ିଆ ପଞ୍ଜିକା ବା କ୍ୟାଲେଣ୍ଡରରେ 12ଟି ମାସ ରହିଥାଏ। ଏହି 12ଟି ମାସର ଆରମ୍ଭ 12ଟି ରାଶି ଚୟନ ଅନୁସାରେ ହୋଇଥାଏ। ପ୍ରତ୍ୟେକ ମାସ ଆରମ୍ଭ ଦିନ ତଥା ସଂକ୍ରାନ୍ତିର ନାମକରଣ ଏହି 12ଟି ମାସର ନାମ ଅନୁସାରେ ହୋଇଥାଏ। ଓଡ଼ିଆମାନଙ୍କର ବର୍ଷର ଆରମ୍ଭ ବୈଶାଖ ମାସରେ ଓ ବର୍ଷର ଶେଷ ଚୈତ୍ର ମାସରେ ହୋଇଥାଏ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇ ଏହି ଦିନ ସୂର୍ଯ୍ୟ ବିଷୁବରେଖା ଉପରେ ଅବସ୍ଥାପନ କରନ୍ତି। ତେଣୁ ଏହି ଦିନଟିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହି ଦିନ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ପ୍ରଭୁ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଏହି ଦିନ ଓଡ଼ିଆ ପଞ୍ଜିକା ବା କ୍ୟାଲେଣ୍ଡର ପ୍ରଣୟନ କରାଯାଏ। ଏହି ଓଡ଼ିଶାର ପ୍ରାୟତଃ ସବୁ ଅଞ୍ଚଳରେ ଦଣ୍ଡନାଚ, ଝାମୁଯାତ, ଭକତା ନାଚ, ଉଡ଼ା ପର୍ବ ଇତ୍ୟାଦି ପାଳନ କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ବୈଜ୍ଞାନିକ ମହତ୍ତ୍ୱ। ଯେହେତୁ ଏହି ଦିନଠୁ ସୂର୍ଯ୍ୟ ବିଷୁବରେଖାରେ ଅବସ୍ଥାନ କରିବେ, ତେଣୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଓ ପ୍ରଖର କିରଣ ପୃଥିବୀ ଉପରେ ପଡ଼ିବ। ତେଣୁ ଆଜି ଦିନଠୁ ଦେହକୁ ଡିହାଇଡ୍ରେସନରୁ ବଞ୍ଚେଇବା ପାଇଁ ପଣା ପିଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥାନ୍ତି। ବିଶେଷ କରି ଏହି ସମୟରେ ବେଲ ପ୍ରଚୁର ପରିମାଣରେ ମିଳୁଥିବାରୁ ବେଲ ପଣା ଓ ଛତୁଆ ପଣା ଖାଇବା ପାଇଁ ସମସ୍ତଙ୍କୁ କୁହାଯାଇଥାଏ। ବେଲ ପଣାରେ ବେଲରେ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ଥିବାରୁ ଏହା ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ଏହା ମଧ୍ୟ ଶରୀରକୁ ଡିହାଇଡ୍ରେସନରୁ ବଞ୍ଚାଇ ରଖିଥାଏ। ଏହି ଦିନର ଅନ୍ୟ ସାମାଜିକ ସତ୍ୟଟି ହେଲା, ଆମ ତୁଳସୀ ଚଉରା ଉପରେ ଭରା ମଠିଆ ବନ୍ଧାଯାଏ, କାରଣ ଏହି ସମୟରେ ସୂର୍ଯ୍ୟଙ୍କ ରୌଦ୍ର ତାପ ଯୋଗୁଁ ସବୁଆଡ଼େ ଶୁଖିଲା ପଡ଼ିଯାଏ। ତୁଳସୀ ହେଉଛି ସକାରାତ୍ମକ ଉର୍ଜାର ଗନ୍ତାଘର। ତେଣୁ ଏହି ଗଛଟି ଖରାରେ ମରିଯିବ, ସେଇଥିପାଇଁ ଜଳ ମାଠିଆ ବନ୍ଧାଯାଏ। ଏହି ଜଳ ମାଠିଆ ବାନ୍ଧିବାରେ ଅନ୍ୟ ଏକ ଉପକାର ହେଇଥାଏ ଯେ ଖରାରେ ନଦୀ ନାଳ ଶୁଖି ଯାଇଥିବାରୁ ଚଢ଼େଇମାନେ ପାଣି ପିଇବା ପାଇଁ ପାଆନ୍ତିନି। ବହୁତ ଚଢ଼େଇ ଆସି ଏହି ମଠିଆରୁ ପାଣି ପିଅନ୍ତି। ତେଣୁ ଏହା ଏକ ବୈଜ୍ଞାନିକ ସହିତ ସାମାଜିକ କାରଣ ମଧ୍ୟ। ଆମ ପୂର୍ବପୁରୁଷମାନେ ଏତେ ମହାନ ଆଉ ଏତେ ଉଦାର ଥିଲେ ଯେ ସେ ଗଛମାନଙ୍କ ମନ କଥା ସହିତ ଚଢ଼େଇମାନଙ୍କର ବି ମନ କଥା ବୁଝିପାରୁଥିଲେ। ସମାଜ ପ୍ରତି ଜଳପୂର୍ଣ୍ଣ ମାଠିଆ ଗଛମାନଙ୍କ ପାଇଁ ଏବଂ ପକ୍ଷୀମାନଙ୍କ ପାଇଁ ବାନ୍ଧିବାର ଏଭଳି ସାମାଜିକ ଉଦ୍ୟମ ଆଉ କୌଣସି ସଂସ୍କୃତିରେ ଦେଖିବାକୁ ମିଳେ ନାହିଁ। ତେଣୁ ଭାବନ୍ତୁ ଥରେ, ଆମ ଓଡ଼ିଆ ଜାତି କେତେ ଉଦାର, କେତେ ମହାନ ଏବଂ କେତେ ବୈଜ୍ଞାନିକ ତଥ୍ୟ ବିଶିଷ୍ଟ। କିନ୍ତୁ ଦୁଃଖର କଥା ଏହା ଯେ ଇଂରାଜୀ ନବବର୍ଷକୁ ଯେତେ ଧୁମଧାମରେ ମନାଯାଏ, ଆମ ଓଡ଼ିଆ ନବବର୍ଷକୁ ଓଡ଼ିଆମାନେ ସେତେ ଧୁମଧାମରେ ପାଳନ୍ତି ନାହିଁ। ତେଣୁ ଥରେ ଚିନ୍ତା କଲେ ବନ୍ଧୁଗଣ, ଆମେ ଓଡ଼ିଆ ହେଇ ଯଦି ଆମ ସଂସ୍କୃତି, ଆମ ପରମ୍ପରାକୁ ନ ମାନିବା, ଅଣ ଓଡ଼ିଆମାନେ କ'ଣ ସେଇଭଳିଆ ମାନିବେ? ବନ୍ଧୁଗଣ, ହାତ ଯୋଡ଼ି ଆପଣଙ୍କୁ ଏତିକି ଅନୁରୋଧ, ଯେଭଳିଆ ଭାବ ଆପଣ ଇଂରାଜୀ ନବବର୍ଷକୁ ପାଳନ କରୁଛନ୍ତି, ସେଇଭଳିଆ ବି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐକ୍ୟକୁ ବଜେଇ ରଖିବା ପାଇଁ ଏହି ଦିନକୁ ଅତି ଧୁମଧାମରେ ପାଳନ କରନ୍ତୁ, ଅନ୍ତରର ସହିତ ପାଳନ କରନ୍ତୁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଅନୁରୋଧ, ଏହି ଦିନର ମହତ୍ତ୍ୱ ବିଷୟରେ ଜଣାନ୍ତୁ। ଦେଖିବେ, ଓଡ଼ିଶାର ସେଇ ପୂର୍ବ ଗୌରବ, ପୂର୍ବ ମହିମା ଦିନେ ଫେରି ଆସିବ। ଯଦି ଏ ଭିଡ଼ିଓଟି ଆପଣଙ୍କ ମନକୁ ପାଇଛି, ତାହେଲେ ଆପଣ ସମସ୍ତଙ୍କ ସାଙ୍ଗରେ ଏଇଟା ସେୟାର କରନ୍ତୁ। ଏଇଟା ମୋ ଚ୍ୟାନେଲ ପାଇଁ କହୁନି ଆଜ୍ଞା, ଏଇଟା ମୋ ଓଡ଼ିଆ ପାଇଁ କହୁଛି, ମୋ ଓଡ଼ିଶା ପାଇଁ କହୁଛି, ଭାଷା ପାଇଁ କହୁଛି, ମୋ ସାହିତ୍ୟ ପାଇଁ କହୁଛି, ମୋ ପରମ୍ପରା ପାଇଁ କହୁଛି, ମୋ ସଂସ୍କୃତି ପାଇଁ କହୁଛି। ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ଆପଣ ସମସ୍ତଙ୍କୁ ସିଏମ୍ ଦ କମନ୍ ମ୍ୟାନ୍ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ।